ଥମୁନି ଜଳ କଷ୍ଟ, ପାଣି ପାଇଁ ଡହଳ ବିକଳ ଲୋକେ। ନଳକୂପ ଅଛି ହେଲେ ବାହାରୁନି ବିଶୁଦ୍ଧ ପାଣି। ଦୀର୍ଘ 20 ବର୍ଷ ହେବ କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ ଉତ୍କଟ ପାନୀୟ ଜଳ ସମସ୍ୟା। ଏଠି ନଳକୂପ ଅଛି ହେଲେ କେଉଁଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ପାଣି ବାହାରୁନି ତ ଆଉ କେଉଁଠି ବିଶୁଦ୍ଧ ପାଣି ବାହାରୁନାହିଁ। କେବଳ ସେତିକି ନୁହେଁ, ପାଣି ପାଇପ୍ ମଧ୍ୟ ସଂଯୋଗ ହୋଇଛି ତାହା ବି ଅଚଳାବସ୍ଥାରେ ପଡ଼ି ରହିଛି। ଏଠାରେ ଜଳକଷ୍ଟ ଦୂର କରିବା ପାଇଁ ଚଷାପଡ଼ାଠାରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଘରକୁ ଘର ପାଣି ପାଇପ୍ ସଂଯୋଗ ସହ ବିଭିନ୍ନ ୱାର୍ଡରେ 7 ରିଜର୍ଭର ଟାଙ୍କି ମଧ୍ୟ ନିର୍ମାଣ କରାଯାଇଛି। ହେଲେ ସ୍ଥିତି ଯଥାପୂର୍ବଂ ତଥାପରଂ, ଆଜି ଯାଏ ଦୂର ହୋଇପାରିଲା ନାହିଁ ପୌର ଅଧିବାସୀଙ୍କ ଜଳକଷ୍ଟ। ଆମେ ଏ ଗାଁରେ ପାଣି ପାଉନୁ, ଆଜିକି 5-7 ବର୍ଷ ହେଲା ଗାଁକୁ ପାଣି ସବୁ ଗାଁକୁ ସପ୍ଲାଏ, ଏ ଗାଁକୁ ପାଣି ଆମେ ଟିକେ ପାଉନୁ। ରାତି 3:30 ଆମେ ଯିବୁ ଅନ୍ୟ ଗାଁକୁ ଲାଇନ ଲଗେଇକି ପାଣିଠୁ ପାଣିବାକୁ, କ'ଣ ଅଛି ମାନେ ଗାଁରେ ନେତାମାନେ ଥାଇକି କ'ଣ ଆମର ପାଉନୁ ବୋଲି ତ ନେତାମାନେ ଜାଣିବେ, ଯାହାମାନେ ଭୋଟ ନେଉଛନ୍ତି ଜାଣିବେ, ଆଉ କିଏ ଜାଣିବ। ସେଠି ପାଇପ୍ ପଡ଼ିଛି, ପାଇପ୍ରୁ ଆଣୁଛୁ, ନଈକି ଗାଧେଇ ଯାଉଛେ, ନଈରେ ଅସୁବିଧା ଗାଧେଇ ପାରୁନୁ, ପାଣି କେଉଁଠି ମିଳୁନି, ପାଣି ତ ସବୁବେଳେ ପ୍ରୋବ୍ଲେମ। ଆମେ ସକାଳେ ଭଲରେ ଗାଧେଇ ନଉନୁ, ପାଣି ବାଲ୍ଟିଏ ପାଣିରେ ଆମେ ସେମିତି ଗାଧେଇକି ଆସୁ, ପାଣି ଅନ୍ୟ କୂଅରୁ ଆଣୁଛୁ, ଟ୍ୟାପ୍ରୁ ଆଣୁଛୁ। ଟ୍ୟାପ୍ ପାଣି ଆଣିବୁ ବୋଲି ଆମେ ରାତି 4 ଉଠୁଛୁ, କାଉନସିଲର୍ ଜଣାହେଇଛି, ML ଆସିଲେ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, କହିଲେ ଟାଙ୍କି ହେଉଛି ଦିଆହେବ ପାଣି ବୋଲିକା, ପାଣି ଏପର୍ଯ୍ୟନ୍ତ ଆସୁନି, ଟାଙ୍କିର କିନ୍ତୁ କାମ ସରିଲାଣି ସବୁ। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ, ହେଲେ ପୂର୍ବତନ କାଉନସିଲର୍ ଓ ପ୍ରଶାସନିକ ଅଧିକାରୀଙ୍କ ମିଲି ଭଗତରେ ଏହି ପାଣି ପାଇପ୍କୁ ନିଜ ଫାର୍ମ ହାଉସ୍କୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ, ଫଳରେ ବହୁ ଅଞ୍ଚଳରେ ପାଣି ପାଇପ୍ଟିଏ ମଧ୍ୟ ପଡ଼ିପାରିନାହିଁ, ଯେଉଁଥିପାଇଁ 19 ୱାର୍ଡରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 50% ଲୋକେ ପାଣି ପାଇବାରୁ ବଞ୍ଚିତ ଥିବା କହିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ଦୀର୍ଘ ଦିନ ହେବ ଲାଗି ରହିଛି ପାନୀୟ ଜଳ ଉତ୍କଟ ସମସ୍ୟା। ଏହାକୁ ଦୂର କରିବା ପାଇଁ ସରକାରଙ୍କ ତରଫରୁ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଚୌଦ୍ୱାରବାସୀଙ୍କୁ ମହାନଦୀରୁ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବ୍ୟବସ୍ଥା ବର୍ତ୍ତମାନ ନାଲି ଫିତାର ଫାଇଲ୍ ତଳେ ଅଟକି ରହିଛି, ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରୁନି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହାଫଳରେ ଚୌଦ୍ୱାରର ପାଖାପାଖି 50% ଲୋକ ପାନୀୟ ଜଳ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏହାର ନିରାକରଣ ପାଇଁ ଏକଜୁଟ ଇଞ୍ଜିନିୟରଙ୍କର ଆମେ ବାରମ୍ବାର ଲୋକମାନେ ଦାବି କରୁଥିଲେ ସୁଦ୍ଧା ଏହାର ନିରାକରଣ ହୋଇପାରୁନି। ଏ ବିଷୟରେ ଆଜି ଆମେ ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ଆଗରେ ରୋକଠୋକ୍ କହିବା ପାଇଁ ମନା କରିଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।